ହାଇସ୍କୁଲ ଗଲି। ସେତେବେଳକୁ ଆମର 11 କ୍ଲାସ୍ ଥିଲା। 200 ମାର୍କ ଇଂଲିଶ ଆମେ ପଢ଼ିଛୁ। 900 ମାର୍କ ଥିଲା ବୋଧେ ମେଟ୍ରିକୁଲେସନ୍। ତାପରେ ଯେତେବେଳେ ଅନିଲ ସାର୍, କାଶୀନାଥ ପାତ୍ର ସାର୍, ତାପରେ ଦେଖୁ ଦେଖୁ 6 ମାସ ବର୍ଷେ ଭିତରେ ସାନ ଭାଇ ପ୍ରସନ୍ନ ସାର୍, ଡାକୁଆ ସାର୍, ପଣ୍ଡିତ ସାର୍, ଦେଖୁ ଦେଖୁ ରଥ ସାର୍, ସମସ୍ତେ ଅନମ୍ୟାରିଡ୍ ଥିଲେ। କେହି ବି ବାହା ହେଇନଥିଲେ। ଏମିତି ଉତ୍ସାହ ଆସେ। ଓଡ଼ିଶାରେ ନଳବଣ୍ଡା ସ୍କୁଲ ସେଇ ସେସନରେ, ଏପଟେ ହରିହର ହାଇସ୍କୁଲ, ସୁଗର ଇଣ୍ଡଷ୍ଟ୍ରି, ଆମ ବ୍ଲକରେ, ଆମ ଅଣ୍ଡରରେ, ଏ ପିଲା, ଆମ ଅଣ୍ଡରରେ, ହାଇସ୍କୁଲ ଅଣ୍ଡରରେ ଆମର କାଉଣ୍ଟ ହେଲା 1991। କୋଉଠୁ ମନେ ରଖ, 1991 ପୂର୍ବରୁ ଦୁଇଟା ବ୍ୟାଚ୍ ହାଇସ୍କୁଲ ଅଣ୍ଡରରେ ପଳେଇଲେ, ହରିହର ହାଇସ୍କୁଲ ଅଣ୍ଡରରେ। ସେଇଠୁ ଆମର 91ରୁ କାଉଣ୍ଟ ହେଲା ଫାଷ୍ଟ ବ୍ୟାଚ୍ ମେଟ୍ରିକ। ମୁଁ ଯାଉଛି କୁକୁଡ଼ା ଖଣ୍ଡି ପଡ଼େ, କାହାକୁ ପଡ଼େ, କେଉଁଠି କେମିତି ପଡ଼େ, ଆଇଡେଣ୍ଟିଫିକେସନ୍ ପାଇଁ ଯାଉଥିଲି, ତାଙ୍କ ସାର୍ ଯାଉଥିଲେ। 91 ଟୁ 95, ପାଞ୍ଚଟା ବ୍ୟାଚ୍ ପରେ ପ୍ରଚଳିତ ନିୟମ ଅନୁଯାୟୀ ଆମେ ଦରମା ପାଉ, ଆମର ହକ୍ ମିଳିଲା। ତା ପୂର୍ବରୁ ଟିକେ ଭୁଲି ଯାଇଛି, ଯେତେବେଳେ ମୁଁ 1987ରେ ଆପଏଣ୍ଟମେଣ୍ଟ ପାଇଲି ସ୍କୁଲରେ, ବିନା ଦରମାରେ, ଟଙ୍କାଟେ ବି ନାହିଁ। 1997 ଯାଏଁ ମାଗଣା, ଫ୍ରିରେ କାମ କରିକି ସେ ପ୍ରବଳ ଉତ୍ସାହ ଥାଏ କାମ କରିବା ପାଇଁ। ତାପରେ ମୋତେ ଦରମା ମିଳିଲା 50 ଟଙ୍କା ମାସକୁ। କ'ଣ ବିଶ୍ୱାସ କରିବି? 50 ଟଙ୍କା। ସାର୍ମାନଙ୍କୁ ମିଳିଲା 300 ଟଙ୍କା। ଫୁଲ୍ ଷ୍ଟାଫ୍ ଥାନ୍ତି, ବ୍ୟାଚୁଲର ଥାନ୍ତି, ପଢ଼ାର ମନୋବଳ। ସେତେବେଳେ ମୁଁ ଦେଖୁଥିଲି କମନ୍ ରୁମ୍ରେ ନିଜ ପ୍ରସ୍ତୁତି ହେବା, ପିରିୟଡ଼କୁ ଯିବା ପୂର୍ବରୁ ବହିଟା ପଢ଼ିବା, ସେଲ୍ଫ ପ୍ରିପାରେସନ୍ ବୋଲି ରହିଛି। ସେ ଉତ୍ସାହ ନାହିଁ ବୋଲି ଭାବନା ଅଛି ଏବେ ବି। 91ରେ 23 ଥିଲା, 23ରୁ 23 ପାସ୍, 23ରୁ 23 ଫାର୍ଷ୍ଟ କ୍ଲାସ୍। ଆଶ୍ଚର୍ଯ୍ୟ ହେଇଗଲେ ବ୍ଲକ, ଏ ସାରା ଅଞ୍ଚଳ। କାଳଚନ୍ଦ୍ର ହାଇସ୍କୁଲ ଥିଲା ଯେ ବହି ତଳକୁ ପଳେଇଲା। 91, 92, 93, ଏମିତି 23, 24, 25, ନୋ ଫେଲ୍। ଯେଉଁ ଆନନ୍ଦ ଥିଲା, ନମ୍ବର ଲାଗିଲା, ଏଇଟା ସିନା ଏଇ ଶିକ୍ଷକ, ଏଇ ସ୍କୁଲ, ଏ ଗାଁ, ଆଉ କିଏ କୁଆଡ଼େ ଆସି ପଢ଼େଇବେ? ଏଇ ଶିକ୍ଷକ ଅଛନ୍ତି। କିନ୍ତୁ ଆଜି ବି ହେଉଛି। ମଝିରେ ଯେଉଁ ଧିମା ହେଲା ଟିକେ, ଆପଣମାନେ ବି ଜାଣିଛନ୍ତି, ମୁଁ ମନେ ପକାଇ ଦେବାକୁ ଚାହେଁ। ପ୍ରାଇମେରୀ ସ୍କୁଲ 1ଠୁ 7 ଥିଲା, ଆମ ହାତରୁ 8 ପଳେଇଲା। କେମିତି ଗୋଟେ କାଉଡ଼ିଆକୁ କାଳପଡ଼ିଆକୁ ପରିସ୍ଥିତି କେମିତି ଆମେ ସମ୍ମୁଖୀନ କରୁଛୁ ଏଠି। ପିଲା ଆସନ୍ତି 7ରୁ, ଆମେ 8ରୁ ତାକୁ ବାଟେଇ ସାପାଟ କରି ଅ ଆ, A B C D, A to Z, ଏସବୁ ଶିକ୍ଷା ଦେଇକି 9 10ରେ ବାଟେଇକି ପାଠ ପଢ଼େଇକି ରେଜଲ୍ଟ ଦେଇଛୁ। ସେ 8ଟା ବି ଖସିଗଲା, 9 10ର ଉଠା। ଏଣେ ସାର୍ କହୁଥିଲେ, ଡାକୁଆ ସାର୍, ଦଣ୍ଡମୁକ୍ତ। ପିଲାଙ୍କର ଭୟ ଛାଡ଼ିଗଲା। କାନଟା ଧରିଲେ ନାଲି ପଡ଼ିଯିବ, ସାଧାରଣ କଥା। ସିଏ ଯାଏ ବାପା ମାଆକୁ ଦେଖିଲେ, ବାପା କାଦ ନଟପଟ ହେଇକି ଏତିକି କାଦ ଥିବ, ଘରକୁ ମାଷ୍ଟର ଫୁଲ ପାଣି ବାଡ଼େଇଲେ। ସରକାର ତ ମନା କରିଛି ଆଜ୍ଞା, ଭୁଲ ହେଲା ତମ ଫୁଲ ନେବାକୁ। ଏ ପରିସ୍ଥିତି ଏଇଆ ହେଲା। ଏଥିରେ କେମିତି ରେଜଲ୍ଟ ହେବ? କେମିତି ପାଠ ପଢ଼ିବ? ତାପରେ ଦେଖୁ ଦେଖୁ କମନ୍ ଏକ୍ଜାମିନେସନ୍ ଗୋଟେ ଥିଲା ସପ୍ତମ କ୍ଲାସ୍, ସିଏ ବି ଗୋଟେ ଗେଟ୍ ଥିଲା, ସିଏ ବି ଉଠିଗଲା। ତା ସାଙ୍ଗେ ସାଙ୍ଗେ ସରକାର ଘୋଷଣା କରିଦେଲେ, 1ରୁ 8 ନୋ ରେଜଲ୍ଟ, ଫେଲ୍ କିଏ ନାହିଁ। ମୂଲ୍ୟାଙ୍କନ କରୁଥିଲେ ନ କରୁଥିଲେ, ସେ କଥା ତାଙ୍କୁ ଜଣା। କିନ୍ତୁ ଆମ ପାଖକୁ ଯେତେବେଳେ ସେ